ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାକୁ ନେଇ ଆରମ୍ଭ ହେଲା ବିବାଦ। କୋଭିଡ୍ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କିଣିଲେ 35 ଗାଡ଼ି, ବିରୋଧୀ ବାରିଲେ ଦୁର୍ନୀତିର ଗନ୍ଧ। ଟିଏ ନିଶ୍ଚିତ ଭାବରେ ଦୁର୍ନୀତିର ଛିଟା ଜଣାପଡ଼ୁଛି। ବ୍ୟବସାୟରୁ କରିଛନ୍ତି ପ୍ରଗତି ନା ବ୍ୟବସାୟ ପଛରେ କ୍ଷମତାର ଅପବ୍ୟବହାର? କିଏ କହୁଛି ସତ, କିଏ ମିଛ? ତାଲିକାରେ ସବୁଠୁ ଧନୀ କିଏ, ଗରିବ କିଏ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ସମ୍ପତ୍ତି ବିବାଦ, ଆଜି ରାତି 8:30।